नमस्कार द ओडिया वॉइस बॉक्स को आपको स्वागत। आज कहानी शुणा टे साहस दरकार। एटा महान लेखक मुंशी प्रेमचंद शेष और सबुठारु शक्तिशाली रचना जार ना हूँ कफन। यह केवल गोटे परिवार कहानी नुहे, यह प्रमाण करे जे भोक केमती मनुष्यर आत्मा को मारिदिए। जितेबाला पेटर ज्वाला आगे सब सपन को पाउंस हो जाए से मनुष्यटा केमिति देखा जाए। चलतु शुणा। गोटे अंधारुआ राति गाँ मुंडे थिबा एक भंगा कुड़िया बाहर चुली जलुछि। चुली रे कहा बिलरू चोरी करी आनिथिबा दुईटी आलू पोड़ा होइछि। आ चुली पाखरे बसछन्ति दुई जण, बापा गीसु और पुओ माधव। से भंगा कुड़िया भितरु माधवर स्त्री बुधिया रो चित्कार शुभुछि। से प्रसव वेदनार छटपट होउछि, मृत्यु सह लड़ुछि। ता पेटरे थिबा से निष्पाप छुआटा जेमती बाहर को आसिया ପାଇଁ चेष्टा करुछि। किंतु किए जानिथिला से अंधार कुड़ियाटा ही तार शेष स्थान हबो। ना पाखरे अछन्ति कई डाक्तर ना कई वैद्य। हेले बाहर बापा पुओंकर चिंता नहीं। से माने अपेक्षा करिसन्ति केतेबेले आलू दीटा पोड़ा हबो आ से माने खाइबे। गीसु कहूछि जाउन भितरु टिके देखि आसिबु। आ माधव कहूछि मु जिबिनी, सेठी खाली रक्त आ कष्ट मु सही परिबेनी। आ से छुआटा ही बोधे बंचिबनी। दुनियार भोक देखिबा आगरु से शोईगलाणी। से माने शीघ्र मरीगले आराम पाइबे। सत कहिया गले माधवर डर थिला जदि से भीतर को जीव गीसु ता भागर आलू भी खाईदेव। टिके भाबिले जड़े स्त्री आ तार अजन्म पिला भितर जीवन हारुचंती। आ एठी स्वामी गोटे पोड़ा आलू पाई ताଙ୍କ पाखକୁ जाउनी। आलू पोड़ा ହେଇଗଲା। ଆଉ ସେମାନେ ସେ ଗରମ ପୋଡ଼ା ଆଳୁକୁ ପାଟିରେ ପୁରାଇ ଦେଲେ। ପାଟି ଜଳି ଯାଉଥାଏ, ହେଲେ ଯେମିତି ତାଙ୍କୁ କିଛି ଫରକ ପଡ଼ୁନି। ଆଳୁ ଖାଉ ଖାଉ ଗୀସୁ ପୁରୁଣା କଥା ମନେ କହୁଛି। ମାଧବ, ଆଜିକୁ 20 ବର୍ଷ ତଳେ ଜମିଦାର ଝିଅ ବାହାଘରରେ ଯେଉଁ ଭୋଜି ଖାଇଥିଲି ସେଇଟା ଆଉ ଖାଇବାକୁ ମିଳିବନି। କେତେ ପୁରୀ, କେତେ ମିଠା, ପେଟ ପୁରା ଫାଟି ଯାଉଥିଲା। ଭିତରେ ଜଣେ ମଣିଷ ଜୀବନ ମରଣ ସହ ଲଢୁଛି, ଆଉ ବାହାରେ ଏମାନେ ସେଇ 20 ବର୍ଷ ତଳର ମିଛ ଖୁସିରେ ମଜଗୁଲ ଅଛନ୍ତି। ସେମାନଙ୍କ ଭୋକ ଆଗରେ ଯେମିତି ମୃତ୍ୟୁର ଚିତ୍କାର ମଳିନ ପଡ଼ିଯାଇଛି। ମାଧବ କହୁଛି ବୁଦ୍ଧିଆ ଥିଲା ବୋଲି ଘରଟା ଚଳୁଥିଲା। କାହା ଘରେ ଧାନ କୁଟିକି ଆମକୁ 2 ଓଳି ଖାଇବାକୁ ଦିଏ। ଏବେ ସେ ଗଲା ପରେ ଆମେ କ'ଣ କରିବା? ଏମିତି ହେଇ ରାତି ପାଇଗଲା, ସକାଳ ହେଲା। ଦୁନିଆ ପୁଣି ଚଳଚଞ୍ଚଳ ହେଲା। କିନ୍ତୁ ସେଇ ଭଙ୍ଗା କୁଡ଼ିଆ ଭିତରେ ସବୁ କିଛି ସ୍ଥିର ହୋଇଯାଇଥିଲା। ମାଧବ ଭିତରକୁ ଯାଇ ଦେଖିଲା ବେଳକୁ ବୁଦ୍ଧିଆର ଦେହଟା ପୁରା କାଠ ହୋଇଯାଇଛି। ତା ମୁହଁ ଉପରେ ମାଛିମାନେ ବଣ ବଣ ହେଉଛନ୍ତି। ତା କୋଳରେ ସେଇ ଅବାଗା ଛୁଆଟା ବି ମା ସାଙ୍ଗରେ ଚାଲି ଯାଇଛି। ଶେଷ ସଂସ୍କାର ପାଇଁ ଗାଁର ଜମିଦାର 2 ଟଙ୍କା ଦେଲେ, ଆଉ ଲୋକେ ଆଦାୟ କରି 3 ଟଙ୍କା ଦେଲେ। ସେ 5 ଟଙ୍କା ଧରି ବାପା ପୁଅ ଗଲେ କଫନ କିଣିବାକୁ ବଜାର। ହେଲେ ଏ ଦୋକାନ ଯାଉଥିଲେ, ସେ ଦୋକାନ ଯାଉଥିଲେ। ସେମାନେ ଏମିତି ବୁଲୁଥାନ୍ତି ସତେ ଯେମିତି କଫନ ନୁହଁ, କାହା ବାହାଘରର ପାଠ ଶାଢ଼ୀ କିଣିବାକୁ ଆସିଛନ୍ତି। ଶେଷରେ ଗୋଟେ ଦୋକାନ ଆଗରେ ଠିଆ ହୋଇ ଗୀସୁ କହିଲା, କଫନ ତ ଶେଷରେ ଜଳିଯିବ। ବୁଦ୍ଧିଆ କ'ଣ ଜାଣିପାରିବ କି ତାପରେ ନୂଆ କପଡ଼ା ଅଛି କି ନାହିଁ? ତାପରେ କ'ଣ? ସେମାନଙ୍କ ପାଦ ଧୀରେ ଧୀରେ ମଦ ଦୋକାନ ଆଡ଼କୁ ଗଲା। ସେଇ 5 ଟଙ୍କାରେ ସେମାନେ ମଦ, ମାଂସ ଆଉ ପୁରୀ କିଣିଲେ। ବର୍ଷ ବର୍ଷର ଭୋକ ସେଦିନ ଯେମିତି ମେଣ୍ଟିଗଲା। ଗୀସୁ ହସିକି କହିଲା, ଏ ଦୁନିଆର ନୀତି ଦେଖ ମାଧୁଆ। ଯେଉଁ ବୋହୂଟି ବଞ୍ଚିଥିଲା ବେଳେ ଖଣ୍ଡେ ଚିରା ଲୁଗା ପାଇଁ ହତସନ୍ତ ହେଉଥିଲା, ଆଜି ମଲା ପରେ ତାକୁ ନୂଆ କଫନ ଦରକାର। ଏଇ ପଇସାରେ ଆମ ପେଟ ଶାନ୍ତି ହେଉଛି। ଏଇଟା ହିଁ ତାର ବଡ଼ ପୁଣ୍ୟ। ସେମାନେ ନିଶାରେ ଚୁର ହେଇ ନାଚିବାକୁ ଲାଗିଲେ। କାନ୍ଦିଲେ, ହସିଲେ, ଆଉ କହିଲେ ବୁଦ୍ଧିଆ ସ୍ୱର୍ଗକୁ ଯିବ, ବୁଦ୍ଧିଆ ସ୍ୱର୍ଗକୁ ଯିବ। ସେମାନେ ବଳକା ପୁରୀ ଜଣେ ଭିକାରୀକୁ ଦେଲେ। ଜୀବନରେ ପ୍ରଥମ କରି ନିଜକୁ ଦାତା ବୋଲି ଅନୁଭବ କଲେ। ଆଉ ସେମାନେ ନିଶାରେ ସେଇଠି ବେହୋସ ହୋଇ ପଡ଼ିଗଲେ। ଆଉ ସେପଟେ କୁଡ଼ିଆ ଭିତରେ ବୁଦ୍ଧିଆର ଶବ ସେମିତି ପଡ଼ି ରହିଲା, ବିନା ସଂସ୍କାରରେ, ବିନା କଫନରେ। ଶେଷରେ କଫନଟା ବି ବିକ୍ରି ହେଇଗଲା। ମଲା ମଣିଷର ସମ୍ମାନ ପାଇଁ ନୁହେଁ, ବଞ୍ଚିଥିବା ମଣିଷର ଭୋକ ପାଇଁ। ବଞ୍ଚିଥିବା ମଣିଷକୁ ମୁଠେ ଦାନା ମିଳେ ନା, ହେଲେ ମଲା ପରେ କଫନ ପାଇଁ ଦୁନିଆ ପଇସା ଫିଙ୍ଗେ। କିଏ କହିବ ସେମାନେ ଭୁଲ? ଯେଉଁଠି ପେଟର ନାଟ ଆଗରେ ମଣିଷ ପଣିଆ ହାରିଯାଏ, ସେଠି କଫନ କ'ଣ ସତରେ ଦରକାର? ତେବେ ଭାଇମାନେ, ପ୍ରେମଚନ୍ଦ ଏହି କାହାଣୀ ମାଧ୍ୟମରେ ଆମ ପାଖରେ ବହୁତ ଏକ ବଡ଼ ପ୍ରଶ୍ନ ଛାଡ଼ି ଯାଇଛନ୍ତି। ଯେଉଁ ସମାଜ
ମଣିଷକୁ ପଶୁଠାରୁ ବି ହୀନ କରିଦିଏ, ସେଠି ଆଉ ସମ୍ପର୍କର ମୂଲ୍ୟ ନାହିଁ। ଆଉ ମଣିଷ ଦୁନିଆର ସ୍ଥାନ କେଉଁଠି? ଆଜିର ଏ କଫନ କାହାଣୀ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି। ଆଉ ହଁ, ସବସ୍କ୍ରାଇବ୍ ବି କରିବେ।